ଆମକୁ ଶେଷରେ ରାସ୍ତା କଡ଼ରେ ବସିକି ଚପଲ ବେପାର କରିବାକୁ ପଡ଼ିଲା। ଆମକୁ ଏମିତି କାହିଁକି କରିବାକୁ ପଡ଼ିଲା ଆଉ ଚପଲ ଆମେ କେତେ ରେଟ୍ରେ ବିକ୍ରି କରୁଛୁ, ଜାଣିବାକୁ ଭିଡ଼ିଓରେ ନିହାତି ରୁହନ୍ତୁ। ସକାଳୁ ଅମିରବାଲା ଫିଲିଙ୍ଗସକୁ ନେଇ ଜୁସ୍ ଟିକେ ପିଆ ହେଇଥିଲା। ସେଠୁ ପୁଣି ନିଜ ଷ୍ଟେଜ୍ ମାନେ ଗରିବ ଷ୍ଟେଜ୍କୁ ଯାଇକି ଚପଲ ବେପାର କରିବା ପାଇଁ ରାସ୍ତା କଡ଼କୁ ବାହାରି ଯାଇଥିଲୁ। ସେଠି ପହଞ୍ଚିକି ଆମେ ବେପାରରେ ଜଲ୍ଦି ଜଲ୍ଦି ଲାଗି ପଡ଼ିଥିଲୁ। ଆଉ ସେଠି ମାଲିକ ପୋଜିସନରେ ମୋ ପୁଅ ହିଁ ବସିଥିଲା। ଆଉ ଚପଲ ରେଟ୍ ମାତ୍ର ଜାଣିଛନ୍ତି 50 ଟଙ୍କା ଥିଲା। ଆସ ଆସ ଆସ, କିଏ ନବ ଆସ। ହଇଲୋ, ତୁ କ'ଣ ସତରେ ଚପଲ ବେପାର ଆରମ୍ଭ କରିଦେଲୁ ନା କ'ଣ? କେବେଠୁ ବା? ନାଇଁ ମ, ମଜାକରେ କହୁଥିଲି ନା। ମୁଁ ସେଠି ଚପଲ କିଣିବାକୁ ଯାଇଥିଲି ମୋ, ଚପଲ ବେପାର କରିବାକୁ ନୁହଁ। ଚପଲ କିଣା କିଣି ସାରି ଆସିକି ମାଛ ମାର୍କେଟରେ ଟିକେ ପହଞ୍ଚି ଯାଇଥିଲୁ। ଆଉ ସେଇଠୁ ଦେଶୀ ପୋହଳା ମାଛ ଧରି, ପନିପରିବା ଧରିକି ଘରକୁ ଫେରି ଆସିଥିଲି। ଘରେ ପହଞ୍ଚି ସାଙ୍ଗେ ସାଙ୍ଗେ ମାଛ ପାଇଁ ମସଲା ରେଡି କରିବା ଲାଗିଥିଲା। ଆଉ ଏଇଠି ମୋ ପୁଅ ପାଇଁ ଅଣ୍ଡା 2ଟା ବି ସିଝେଇ ଦେଇଥିଲି। ଆଉ ତା ଭିତରେ ମାଛକୁ ଧୋଇ ଭାଜି ତରକାରୀ ବି କରିସାରିଲିଣି। ଆଉ ଖିଆପିଆ ସାରିକି ମୁଁ ଟିକେ ରିଲ୍ସ କରିବାକୁ ବସିଛି ତ, ମୋ ପୁଅ ମୋତେ କେମିତିଆ କଳି କରୁଛି ଏଠି ଟିକେ ଦେଖୁନାହାନ୍ତି। ମୋ ମାମାର କାମ ଧନ୍ଦା କିଛି ନାହିଁ, ସବୁ କାମ ମୁଁ କରୁଛି। ବାଲ୍ଟିଟାକୁ ଆଣିକି ଥୋଇ ଦେଇଛି, ଟେକିକି ନେବା ପାଇଁ ମତେ ପଠେଇ ଦେଇଛି। ଦେଖୁନାହାନ୍ତି କେତେ କାମ କରିବ, ଘର କାମ କରିବ, ବାହାର